251 କୁଣ୍ଡଳୀୟ ଗାୟତ୍ରୀ ମହାଯଜ୍ଞ ଉପଲକ୍ଷେ ସିନାପାଲିରେ ଭବ୍ୟ ଭୂମିପୂଜନ ଓ ଦେବଦମ୍ପତି ସମ୍ମିଳନୀ। ସିନାପାଲିରେ ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ଐତିହାସିକ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ଉପଲକ୍ଷେ ରବିବାର ସ୍ଥାନୀୟ ଯଜ୍ଞସ୍ଥଳରେ ଭବ୍ୟ ଭୂମିପୂଜନ ଓ ଦେବଦମ୍ପତି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରଙ୍କ ତତ୍ତ୍ୱାବଧାନ ଏବଂ ସିନାପାଲି ଗାୟତ୍ରୀ ଶକ୍ତିପୀଠର ପ୍ରତ୍ୟକ୍ଷ ନେତୃତ୍ୱରେ ଆୟୋଜିତ ଏହି ଆଧ୍ୟାତ୍ମିକ ସମାବେଶରେ 3000 ଦମ୍ପତିଙ୍କ ସମେତ ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳରୁ ପ୍ରାୟ 20,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗାୟତ୍ରୀ ଯଜ୍ଞରେ ଏତେ ସଂଖ୍ୟାରେ ଦେବଦମ୍ପତି ସମାବେଶ ହେବା ବିଶ୍ୱରେ ପ୍ରଥମ ବୋଲି ଗାୟତ୍ରୀ ପରିବାର ତରଫରୁ କୁହାଯାଇଛି। କାର୍ଯ୍ୟକ୍ରମର ଶାନ୍ତିକୁଞ୍ଜ ହରିଦ୍ୱାରର ଅନ୍ତରାଷ୍ଟ୍ରୀୟ କଥା ପ୍ରବଚକ ଶ୍ୟାମ ବିହାରୀ ଦୁବେ, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ହରିଦ୍ୱାର ପ୍ରତିନିଧି ଖଗପତି ମେହେର ପ୍ରମୁଖ ଯୋଗଦେଇ ଭୂମିପୂଜନ କାର୍ଯ୍ୟ ବିଧି ଅନୁଯାୟୀ ସଞ୍ଚାଳନ କରିଥିଲେ। ବିଧି ଅନୁଯାୟୀ ପୂଜା ଆରାଧନା ପରେ ଯଜ୍ଞ ନିମନ୍ତେ ଭୂମିପୂଜନ କରାଯାଇଥିଲା। ଉପସ୍ଥିତ ଦେବଦମ୍ପତି ସଫଳ ଜୀବନ ନିମନ୍ତେ ସଂକଳ୍ପ କରିଥିଲେ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସମେତ ଉପସ୍ଥିତ ମାନ୍ୟଗଣ ବ୍ୟକ୍ତିଗଣ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେବାକୁ ଥିବା ଏଭଳି ଭବ୍ୟ ମହାଯଜ୍ଞ ଏ ଅଞ୍ଚଳ ପାଇଁ ସୌଭାଗ୍ୟ ଓ ଗୌରବର ବିଷୟ ବୋଲି ଅଭିହିତ କରିଥିଲେ। ଏଥିସହ ସଂସ୍କାରିତ ଦମ୍ପତି ହିଁ ଏକ ସୁସ୍ଥ ସମାଜ ଗଠନର ମୂଳ ଆଧାର ବୋଲି ଏହି ଅବସରରେ ଉପସ୍ଥିତ ଶାନ୍ତିକୁଞ୍ଜ ହରିଦ୍ୱାରର ପ୍ରଜ୍ଞାପୁରୁଷ ଏବଂ ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମହାଯଜ୍ଞ ସମିତିର ସଭାପତି ତରୁଣ କୁମାର ମେହେର ସମସ୍ତଙ୍କୁ ସ୍ୱାଗତ କରି ସମ୍ମିଳନୀର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଓଡ଼ିଶାର ଯୁବ ପ୍ରକୋଷ୍ଠ ପ୍ରଭାରୀ ସନ୍ତୋଷ ଜେନା, ରବୀନ୍ଦ୍ର ଭାଇ, ସନ୍ତୋଷ ନାୟକ, କେଶବ ମେହେର ପ୍ରମୁଖଙ୍କ ଟୋଲି ସଙ୍ଗୀତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୂମିପୂଜନ ପରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।